ଆଗରେ ଉପସ୍ଥିତ ହୋଇଥିବା ଆମ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ତଥା ବଡ଼ ପ୍ରିୟର ଛାତ୍ରଛାତ୍ରୀମାନେ ଏବଂ ମହାବିଦ୍ୟାଳୟର ପରିସରରେ ଏଠି ସେଠି ସବୁଠି ଯଦି କିଏ ଧନ୍ୟବାଦ ହୋଇ ଆମର ଓଡ଼ିଆ ଭାଷା ସାହିତ୍ୟକୁ କର୍ଣ୍ଣପାତ କରିଥିଲେ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ବିଷୟ ହେଉଛି ମାନେ ପ୍ରକୃତିର କଥା। ମ୍ୟାଡ଼ାମ ଆଜି ସୁନ୍ଦର ଭାବରେ କହିବେ ପ୍ରକୃତି ତ ସେହିଦିନ ପୁରେଇ ଦେଇଛି ଆମକୁ ଯେତେବେଳେ ଆମେ ଭୂମିଷ୍ଠ ହେଲେ। ତେଣୁ ପ୍ରକୃତି ହେଉଛି ମହାନ। ତେଣୁ କଣ ମୁଁ ଆରମ୍ଭ କରିବି ବହୁତ ଅଛନ୍ତି କହିବା ପାଇଁ, ତଥାପି ଏତିକି କହିବି ପିଲାମାନେ, by education man can be win the world। ମଣିଷ ଶିକ୍ଷା ଦ୍ୱାରା ପୃଥିବୀକୁ ଯାଇପାରେ, କିନ୍ତୁ ବ୍ୟତିକ୍ରମ ଘଟିଛି ତାଙ୍କର ପ୍ରତିବନ୍ଧ ଭାଷାରେ କହି ସେ କୋଉ ବିଷୟରେ କୋଉ ପ୍ରସଙ୍ଗରେ ଖାଲି ପ୍ରତ୍ୟେକ ପ୍ରକୃତି ବର୍ଣ୍ଣନା କରୁଛନ୍ତି। ତେଣୁ ଫକୀରମୋହନ ତାଙ୍କ ଜୀବନୀ କଥା କହିଲେ ବରପାଲି ଦେଶ ଅଛି ରଙ୍ଗା ତାଙ୍କ କବିତା ପଢ଼ିଅଛି ତାଙ୍କ କବିତା ପଢ଼ି ମନ ମାନିଯାଏ, ଆଉ ସେ ଲେଖିବେ ବୋଲି ପଥ ଯାଇଥାଏ। କାରଣ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ବି ସେ ଓଡ଼ିଆ ସାହିତ୍ୟର ନବୀନ ଆଲୋକରେ ଉଦ୍ଭାସିତ ହୋଇଥିଲେ। ଯେତେବେଳେ ମୋ କବିବର ରାଧାନାଥ ରାୟ ଥିଲେ, ତା ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟକୁ ଧସେଇ ପଶି ଆସିଥିବା ଏହି ସହର କବି ଗଙ୍ଗାଧର ମେହେର ହେଉଛନ୍ତି ଅନ୍ୟତମ। ତେଣୁ ତାଙ୍କ ଜୀବନୀ ସମସ୍ତେ କହିଲେ ଜୀବନୀ କହି କିଛି ମୁଁ ଆଉ ସମୟ ଖର୍ଚ୍ଚ କରୁନାହିଁ। ମୁଁ କେବଳ କହୁଛି ତାଙ୍କର ପ୍ରକୃତି ବର୍ଣ୍ଣନା ଆଉ କୋଉ କୋଉ କବିତାରେ କେମିତି ବର୍ଣ୍ଣନା କରିଛନ୍ତି ସମ୍ୟକ ଭାବରେ କହିବି, ବିଶେଷ ସମୟ ନେବି ନାହିଁ। ପ୍ରଥମ ସେ କହିଲେ ମାତୃଭୂମି କହିದ್ದಾರೆ, କହିଲେ ମାତୃଭୂମି ମାତୃଭାଷାର ମମତା ଯାହାକୁ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କେତେ ମହାନ, ତାକୁ ବ୍ୟାଖ୍ୟା କରିବା ପାଇଁ ସମୟ ନାହିଁ। କେବଳ ସେତିକି ନୁହେଁ, ଛୋଟ ପିଲାଙ୍କ ଉଦ୍ଭବ କବିତାରେ କହିଲେ ଉଚ୍ଚ ହେବା ପାଇଁ କର ଦେବେ ଆଶା, ଉଚ୍ଚ କରାବେ ନିଜ ମାତୃଭାଷା। କେବଳ ସେତିକି ନୁହେଁ, ଆହୁରି କହିଲେ ସେ ତପସ୍ୱୀ କାମ୍ପିଦେଲେ। ତାପରେ ସେ କହୁଛନ୍ତି ଇଏ ସମ୍ଭ୍ରାନ୍ତ ବଂଶୀୟ ସହିତ ଉଦ୍ଦେଶ୍ୟରେ କହିଲେ ବହିବ୍ରତ ହୋଇଥାଏ ଘର ଶୂନ୍ୟ କରେ ସଗଣା ସଗର ଦ୍ରବ୍ୟ ଘରେ ଆଣି ଭରେ, ସେ ଦ୍ରବ୍ୟ ଦେଖାଏ ପୁଣି ହାଟରେ ବଜାରେ, ତାକୁ ମଧ୍ୟ କରୁଥାନ୍ତି ଧର୍ମ ଅର୍ଥରେ। ଏ ସଂସାରରେ କୋଉ ଲୋକଙ୍କୁ ଲୋକ ଆଜିକାଲି ସମାଜ ସେ କଥା ମଧ୍ୟ ସେ ଲେଖିଛନ୍ତି। ସେତିକି ନୁହେଁ, ସମସ୍ତେ କିଛି ଅତିକ୍ରମ କରିଛନ୍ତି ସେଦିନ ସକାଳର ବର୍ଣ୍ଣନାରେ। ସକାଳ କେମିତି ଆସେ, ତେଣୁ ସେ କହିଲେ ମଙ୍ଗଳେ ଆଇଲା ଉଷା ବିକଟ ରାଜୀବ ତୁଷା, ଜାନକୀ ଦର୍ଶନ ଦୋଷା ହୃଦୟ ବହି କର ପଲ୍ଲବେ ଧ୍ୟାନ, ମୁକ୍ତା ଧରି ଉପହାର ସଠିକ ଭାଷ ବାହାରେ ପ୍ରାଙ୍ଗଣେ ରହି, କଳାକଣ୍ଠେ କଣ୍ଠେ କହିଲା ଦର୍ଶନ ସତୀ ରାଜରାଣୀ ରାତି ପାଇଲା। ବ୍ୟାଖ୍ୟା କଲେ ସୁନ୍ଦର ଲାଗିବ, କିନ୍ତୁ ବ୍ୟାଖ୍ୟା କରିବାକୁ ସମୟ ନାହିଁ। କେବଳ ସେତିକି ନୁହେଁ, ଇଏ ପ୍ରକୃତିକୁ ସେ ବହୁତ ଭଲ ପାଇବାର ମଧୁମୟ କବିତାରେ ଲେଖିଲେ। କହିଲେ ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି ଏ ସୃଷ୍ଟି ଅମୃତମୟ, ସେ ମଧ୍ୟ ଏ କଥା କହିଛନ୍ତି। ତେଣୁ ତାଙ୍କର ବହୁତ କଥା ସେତିକି ନୁହେଁ, ସ୍କୁଳ କଲେଜର ଭୂଇଁ ଅମର କବିତାରେ ଯେତେବେଳେ ମଧ୍ୟରା ପୁରୁଷ ରାମଚନ୍ଦ୍ର ସୀତାକୁ ଲକ୍ଷ୍ମଣଙ୍କୁ କହୁଛନ୍ତି ନେଇ ଛାଡ଼ି ଦେଇ ଆସ ବଣ ଭିତରେ ଛାଡ଼ି ଆସିଗଲା ପରେ ପ୍ରଜାମାନଙ୍କ ପାଇଁ ନିଜ ସ୍ତ୍ରୀଙ୍କୁ ଯିଏ ମାନେ ଅଗ୍ନିରେ ପରୀକ୍ଷା କରି ସତୀ ବୋଲି ସେ ଜାଣିଛନ୍ତି, ତଥାପି ପ୍ରଜାମାନଙ୍କର ହିତ ପାଇଁ ଲକ୍ଷ୍ମଣଙ୍କୁ ଚିଠି ଲେଖି ପଢ଼େଇ ଦେଉଛନ୍ତି। ପଢ଼େଇ ଦେଲା ପରେ ଭାଗୀରଥୀ ତୀରେ ଛାଡ଼ି ଦେଇ ଆସିବା ପାଇଁ କହୁଛନ୍ତି। ଲକ୍ଷ୍ମଣ ଛାଡ଼ି ଦେଇ ଆସିଲା ପରେ ସେ ପ୍ରକୃତି ବର୍ଣ୍ଣନା ସେ କରିଛନ୍ତି। ସେ ଭାଗୀରଥୀ ତୀରର କଥା ସେ ହେଉଛନ୍ତି ସହକବି ଗଙ୍ଗାଧର ମେହେର। କହିଲେ ସେତେବେଳେ ଛାଡ଼ି ଦେଇ ଆସନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଚ୍ଛେଦ ଗୋଟେ ସୁନ୍ଦର ଭାବରେ ଜୀବନଯାପନ କରୁଥିଲେ। ସେଦିନ ରହିଥିଲେ ଅଯୋଧ୍ୟାର ରାଜବାସରେ, ଆଜି ଚାଲି ଯାଉଛନ୍ତି ଭିତରକୁ ଭାଗୀରଥୀ ତୀରରେ ଜୀବନ ଅତିବାହିତ କରିବେ। କଣ୍ଟାକିତ ଚକ୍ର ଭିତରେ ତା ଉପରେ ଛାଡ଼ି ଦେଉଛନ୍ତି ସିନା ଲୋକଙ୍କୁ ସାକ୍ଷୀ ଦେବା ପାଇଁ ସେ ମନ୍ଦିର ପୁରୁଷ ରାମଚନ୍ଦ୍ର, କିନ୍ତୁ ନିଜକୁ ନିଜେ ଭୁଲି ପାରୁନାହାନ୍ତି। କହୁଛନ୍ତି ଆଖିରୁ ଲୁହ ହୋଇ ପଡ଼ୁଛି, ନୟନ ଜୀବନ କାହିଁକି ଉଚ୍ଛଳ ହୋଇ ଛାଡ଼ି ଶୁଖିଗଲେ ଜଳ କମାଳିନୀ ହୋଇଯିବା କଳାମଳ।
कला हे आखि तू कहीं काटुचु मुझे प्रजामान हित मो स्त्री को भगवान आ तू आखि जदि लुह ढाई सब लुह तार हृदय रूपक सरोवर मोर हृदय रूपक पोखरी फुटी पद्मंडा से मरी मौड़ी तेणु हे हृदय तू आउ कांदिना हे आखि तू आउ कांदिना मु जाइछि मो सीता को घरे ये होती गंगाधर में केवल से नुहे आउरी कहते तेरा समस्त कहते लक्ष्मण आसब समस्त हसब मो प्राण संगिनी कथा चरण मोर कहीं बुझे भूले भूल कथा गोटे लक्ष्मण जाइए छाड़ा से आसब निश्चित भाव में मो सीता को से कौन छाड़ी आम सीता कौन जगार अच्छी से निश्चित कह आशुला मोर काना धन्य होगा ये होती गंगाधर में उद्धव देखी पहले उत्तर उधर से मत कहते उत्तर भल पाई कहले व्यास गौतम भागव सहित महेन्द्रेण आखि उषे जय उत्तर लक्ष्मी करे उच्चार ये भारत वर्ष ये उत्तर हूँ देवभूमि यही गोटे व्यास सरावर गौतम भागव सहित महेन्द्रेण जो भी यही भारत भूमि ऋषि ग्रहण कर मोर भारत वर्ष ये हूँ लेखा बहुत कथा अच्छी तथापि लेखा को पहले बहुत कविता अच्छी बहुत व्याख्या करार अच्छी कि समय सब कुछ कहीपर ना आम आनंद अतिथि सुंदर भाव में कहे यही प्रसंग में पुणी माने प्रशंसा कहते आम पल्लिका विनोद किशोर जी पढ़ीगला पढ़ी प्रसंग बार्ता यही कहना ये पढ़ी एक कथा उठी आसूसी गंगाधर उद्देश्य से कहते जे भी प्रशंसा कर कहते देखिए गंगाधर जो जीवन कथा कहते दरिद्रता अंतपूर्ण तालीमचर जल आविर्भूत विकसित होगी हृदय कमल सदैवी पाई देवी कर दर्शन यदि नुहे से पुणी कहते पलिका नंदन कहते हृदय पाई जते कविगंड पर अच्छे तमें हंस महान से कहते विमुख संगमे मुकुटानंदित काले सर्वे भगवंत किंतु हे गुण कवि हे दरिद्र कवि हे सर कवि तुम्हें रही भवित जते तुम्हें भविष्य साहित्य आज पवित्र दिवस